ଆମେ ଏଇ ଅରୁଆ ଚାଉଳ ଉପରେ କଳସୀ ବସାଇଦେବା। ଆପଣ ଚାହିଁଲେ ଧାନ ଉପରେ ମଧ୍ୟ କଳସୀ ବସାଇ ପାରିବେ। 5 ପତ୍ର ବାଲା କିମ୍ବା 7 ପତ୍ର ବାଲା ଆମ୍ବ ପତ୍ର ଦେବା, ଦୁବ ଆଉ ବରକୋଳି ପତ୍ର। କଳସୀରେ ଆମେ ଫୁଲ ଦେବା। କଳସୀ ଉପରେ ଗୋଟା ଗୁଆ ଦେବା। ଆପଣ ଚାହିଁଲେ ପଇଡ଼ ମଧ୍ୟ ରଖିପାରିବେ। ପିଢ଼ା ଉପରେ ଏବେ ଆମେ ନାଲି ରଙ୍ଗର ଗୋଟେ କପଡ଼ା ପକାଇବା। ଆସ୍ଥାନ ଉପରେ ଆମେ 3ଟି ପାନ ଦେବା, ଗୋଟା ପାନ। ସବୁ ପାନ ଉପରେ ଗୋଟେ ଗୋଟେ ଗୁଆ ଥୋଇବା। ଏବେ ଆମେ ସବୁ ପାନ ଉପରେ ଫୁଲ ରଖିବା। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଫଟୋ ଥିଲେ ଆପଣ ରଖିପାରିବେ, ନହେଲେ ଆମେ ଏମିତି 3ଟି ଗୁଆ ରଖି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥଙ୍କୁ ଆମେ ଆବାହନ କରିବା। ଏବେ ଆମେ ବିଡ଼ିଆ ପାନ ରଖିବା। ଆମେ ଏଇଥିରେ ଚୂନ ଲଗାଇବାନି, ଖାଲି ଗୁଆ ଦେଇ ଭାଙ୍ଗିକି ରଖିବା। 3ଟି ଚିଲମ ନେବା, ସେଇଥିରେ ଆମେ ନଡ଼ିଆ କତାକୁ ଦଳି 3ଟି ଚିଲମରେ ଭରିବା ଏବଂ ଗଞ୍ଜେଇକି ସେଇଥିରେ ଦଳି ସବୁ 3ଟି ଯାକ ଚିଲମରେ ଟିକେ ଟିକେ ଆମେ ଗଞ୍ଜେଇ ରଖିବା। ତ୍ରିନାଥ ମେଳା ପୂଜାରେ ଆମେ ସବୁ ଗୁଡ଼ିକ 3 ନେବା, 3ଟି ଧୂପ, 3ଟି ଦୀପ, 3ଟି ଚିଲମ। ଏବେ ଆମେ ଆସ୍ଥାନ ଉପରେ ଥିବା ସବୁ ଗୁଆ ଉପରେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବା। ଚନ୍ଦନ ସିନ୍ଦୁର ଲଗେଇ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆବାହନ କରିବା। ଏବେ ଆମେ କଳସୀରେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବା। ଏବେ ଆମେ 3ଟି ଯାକ ଚିଲମକୁ ଲଗାଇ ଏଠାରେ ରଖିଦେବା। ଆସ୍ଥାନର ବାମ ପଟରେ କଳସ ସ୍ଥାପନା କରିବା ଏବଂ ଏଥିରେ ଗଣେଶଙ୍କ ଫଟୋ ଥିଲେ ମଧ୍ୟ ରଖିପାରିବେ। ଏଇଠି ପ୍ରଥମେ ଆମେ ପ୍ରଭୁ ଗଣେଶଙ୍କୁ ଆବାହନ କରିବା, ତାପରେ ପ୍ରଭୁ ତ୍ରିନାଥଙ୍କୁ ଆବାହନ କରିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ। ଏଇ ହେଉଛି ତ୍ରିନାଥ ମେଳାର ବହି। ଆମେ ତ୍ରିନାଥ ମେଳାରେ ସବୁ ଆସ୍ଥାନ, ଦୀପ, ଚିଲମ ସବୁ ସଜାଇକି ରଖି ସାରିଲା ପରେ ଆମେ ତ୍ରିନାଥ ମେଳା ବହି ପଢ଼ିବା।